ଆଶା ଆଶଙ୍କାରେ ମହାପ୍ରଭୁ ଲିଙ୍ଗରାଜଙ୍କ ହାଡ଼ି ଭଙ୍ଗା ଯାତ୍ରା। ଦୁଇ ସେବାୟତ ଗୋଷ୍ଠୀଙ୍କ ବିବାଦକୁ ନେଇ ବାଧାପ୍ରାପ୍ତ ହୋଇଛି ମନ୍ଦିରର ନୀତିକାନ୍ତି। ଦୁଇ ଦିନ ତଳେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ବୈଠକ କରାଯାଇ ଯାତ୍ରା କରାଯିବାକୁ ନିଆଯାଇଥିଲା ନିଷ୍ପତ୍ତି, କିନ୍ତୁ ଆଜି ସକାଳୁ କପିଳେଶ୍ୱର ମନ୍ଦିରର ମଲ୍ଲିଆ ସେବାୟତ ଏବଂ ଖୁଣ୍ଟିଆ ସେବାୟତଙ୍କ କଳି ଯୋଗୁଁ ବନ୍ଦ ରହିଛି ସେବା। ଉଭୟ ସେବାୟତ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ଫଳରେ ମନ୍ଦିରର ନୀତିକାନ୍ତି ବାଧାପ୍ରାପ୍ତ ହେଉଛି। ମଲ୍ଲିଆ ସେବାୟତ ମନ୍ଦିରରେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିବା ସହ ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ଖୁଣ୍ଟିଆ ସେବାୟତମାନେ ମଲ୍ଲିଆ ସେବାୟତଙ୍କୁ ଟାର୍ଗେଟ୍ କରିଛନ୍ତି। 2015 ଅଳାନବମୀ ଦିନ ଆମ ତରଫରୁ ମଙ୍ଗଳ ଆଳତି ଡେରି ହୋଇଥିଲା, ତାପରେ ଆମେ ଆସି ଯେତେବେଳେ ମଙ୍ଗଳ ଆଳତି କରିବାକୁ ଉପସ୍ଥିତ ହେଲୁ ସେତେବେଳେ ମନ୍ଦିର ତାଲା ପଡ଼ିଗଲା। 3 ବେଳକୁ ପ୍ରଶାସନ ପୋଲିସ ସହାୟତାରେ ଆମକୁ ଆଣି ସେବା କରାଇଲେ, ଆମେ ଆମ ସେବା ସେଦିନ କଲୁ। ତା ପରଦିନଠୁ ମଲ୍ଲିଆ ସେବକମାନେ ଆମ ଖୁଣ୍ଟିଆ ସେବା କରି ଆସୁଛନ୍ତି। ଯେତେ ପ୍ରକାରର ଯାହା ହେଲେ କିମ୍ବା କୋର୍ଟ ନିର୍ଦ୍ଦେଶ କିଛି କାର୍ଯ୍ୟକାରୀ ହୋଇପାରୁନି, ବର୍ତ୍ତମାନ ପ୍ରଶାସନକୁ ଦାୟିତ୍ୱ ଦିଆହେଇଛି, ପ୍ରଶାସନ ହାଇକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ପ୍ରଶାସନିକ ସ୍ତରରେ ଚେଷ୍ଟା ଚାଲିଥିଲେ ମଧ୍ୟ ଆମେ ଭୋର 5:30ରୁ ଆସି ମନ୍ଦିର ଆଗରେ ଅପେକ୍ଷା କରିଥିଲେ ମଧ୍ୟ ଆମର ସହଯୋଗୀ ଯିଏ ଭାଇ ଆମର ମଲ୍ଲିଆ ସେବାୟତ, ସିଏ କୌଣସି ପ୍ରକାର ସହଯୋଗ ନ କରିବା ହେତୁ କପିଳେଶ୍ୱର ମନ୍ଦିରରେ ସେବାନୀତି ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି, କପିଳେଶ୍ୱର ମନ୍ଦିର ଖୋଲାଯାଇ ନାହିଁ। ବ୍ରାହ୍ମଣ ନିଯୋଗ ଆମ କପିଳେଶ୍ୱର ମନ୍ଦିରରେ କିଏ ସେ? ଆମେ ବର୍ତ୍ତମାନ ତାଙ୍କୁ ପଚାରୁଛୁ ଯେ ସିଏ କିଏ? ସିଏ କିଏ ଆମ ମନ୍ଦିର ମ୍ୟାଟରରେ ମୁଣ୍ଡ ଖେଳିବା ପାଇଁ? କାଲି ଏଇ 2 ତଳେ ନିଜେ ବ୍ରାହ୍ମଣ ନିଯୋଗର ସମ୍ପାଦକ ସିଏ କହିଲେ ଯେ କପିଳନାଥଙ୍କ ପାଖରେ ଗୋଟେ ମହାଶିବରାତ୍ରି କି ମାଘ ସ୍ନାନ ଯାଏ, ଯେଉଁଟାକି ଖଞ୍ଜଣା ଆକାରରେ ନିମନ୍ତ୍ରଣ ଠାକୁରଙ୍କୁ, ସେଇଟା କରାଗଲା ନାହିଁ, ଏଇଟା ଏକ ପରମ୍ପରା ଭଙ୍ଗ ହେଲା, ତେଣୁକରି ହାଣ୍ଡି ଭଙ୍ଗା ଯାତ୍ରାର ପ୍ରଶ୍ନ ଉଠୁନାହିଁ। ଗୋଟେ ପରମ୍ପରା ଅଛି, କଷ୍ଟମାନ ଟ୍ରାଡ଼ିସନ୍ କହେ ଯେ ଆମର ଗୋଟେ ମାଘ ସ୍ନାନ କୋଡ଼ୁଆ ସେ ଦିଅନ୍ତି, ଯେଉଁଟାକି ଆମର ପଞ୍ଚାମୃତ କୋଡ଼ୁଆ ମହାସ୍ନାନ ହୁଏ ଠାକୁରଙ୍କର, ସେଇଟା ଶିବରାତ୍ରିରେ ଦିଆଯାଏ। 4 ହେଲା ମନ୍ଦିର ଅଫିସ, ଲିଙ୍ଗରାଜଙ୍କ ମନ୍ଦିର ଅଫିସ ତାହା ଯୋଗାଉ ନାହିଁ, ଯେଉଁଟାକି ହେଲା ପରେ ଠାକୁର ସେ ଖଜଣା ସ୍ୱରୂପ, ସେତେବେଳେ ପଇସା ଟଙ୍କାର ଆଦାନ ପ୍ରଦାନ ନଥିଲା, ସେତେବେଳେ ମାଘ ସ୍ନାନ ଗୋଟେ କୋଡ଼ୁଆ ଖଜଣା ସ୍ୱରୂପ ଲିଙ୍ଗରାଜ ମହାପ୍ରଭୁ କପିଳନାଥଙ୍କୁ ଦିଅନ୍ତି। ଏ ବର୍ଷ ଦେଇନାହାନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ ଭୁଲ ମାଗିଲେ ଏ ସର୍କିଟ୍ ହାଉସ୍ରେ, କାରଣ ମୁଁ ଜାଣିନି, ଆମ ମୁକ୍ତି ମଣ୍ଡପରୁ ବୁଝିବି, ତାପରେ ଯାଇ ଯାତ୍ରା ହେବ। ଅନ୍ୟପଟେ ଦୀର୍ଘ 5 ବ୍ୟବଧାନ ପରେ ପୁଣି ଥରେ ହେବାକୁ ଯାଉଛି ହାଣ୍ଡି ଭଙ୍ଗା ଯାତ୍ରା। ଏହି ବର୍ଷ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଯିଏ ବି ଏହି ଯାତ୍ରାରେ ଖିଲାପ କରିବ କିମ୍ବା ବାଧା ସୃଷ୍ଟି କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ମହାନଗର ନିଗମର ଡେପୁଟି କମିଶନର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି, ଏନ୍ଭାରମେଣ୍ଟ କମିଶନର ସହିତ ଆଲୋଚନା ହୋଇଛି, ତା ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ସବ୍ କଲେକ୍ଟର ଭୁବନେଶ୍ୱର ସେ ଗୋଟେ ରିପୋର୍ଟ ଦେଇଛନ୍ତି, ତା ଉପରେ ବିଚାର ଆଲୋଚନା ଚାଲିଛି ଯେ କୋର୍ଟଙ୍କ ଅର୍ଡ଼ର୍କୁ ଯେହେତୁ ଭାଓଲେସନ୍ ହେଉଛି ସେ ସମୟରେ କ'ଣ ନିଷ୍ପତ୍ତି ନିଆଯିବ ଏବଂ କେଉଁଭଳି ଭାବରେ ନୀତିକ୍ରାନ୍ତି ଠିକଣା ସମୟରେ କରାଯିବ ସେ ସମ୍ପର୍କରେ ଆଲୋଚନା ଚାଲିଛି। କୋର୍ଟର ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ସେମାନେ ଅବମାନନା କରିଛନ୍ତି ଆଜି, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ଅଦାଲତରେ ଆମେ ଜଣାଇବୁ ଏବଂ ଏନ୍ଭାରମେଣ୍ଟ କମିଶନର ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖିବେ ଏବଂ ନିଶ୍ଚିତ ଭାବରେ କୋର୍ଟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଉଭୟ ସେବାୟତଙ୍କ କଳିରେ ବନ୍ଦ ହୋଇଛି କପିଳେଶ୍ୱର ମନ୍ଦିର। ବୈଠକରେ ହାଣ୍ଡି ଭଙ୍ଗା ଯାତ୍ରା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେବାୟତଙ୍କ ବିବାଦ ପାଇଁ ତାହା ବନ୍ଦ ହେବାକୁ ବସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।